ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର କଥାଟିଏ ନେଇକି। ଗୁରୁଙ୍କ ନିନ୍ଦା କେବେ ଆମେ କରିବା ନାହିଁ। ସର୍ବପ୍ରଥମେ ଗୁରୁଙ୍କୁ ସମ୍ମାନ ଦେବା। ପ୍ରଭୁ ବିଷ୍ଣୁ ବସିଛନ୍ତି। ନାରଦ ତ ସବୁବେଳେ ନାରାୟଣ ନାରାୟଣ ଜପ କରୁଥାନ୍ତି। ନାରଦ ମୁନି ଆସିକି ପଚାରୁଛନ୍ତି, "ପ୍ରଭୁ, କୁହନ୍ତୁ ତ, ମୁଁ ଆପଣଙ୍କୁ ସବୁବେଳେ ଜପ କରୁଛି, ମୁଁ ଆପଣଙ୍କର କେମିତି ପ୍ରିୟ ହେଇପାରିବି, ଆପଣଙ୍କ ପାଖରେ ସଦା ସର୍ବଦା ରହିବି ଆଉ ଆପଣଙ୍କୁ ମୋର ଗୁରୁ ବୋଲି ମାନିନେବି ଆଉ ଆପଣ ସଦା ସର୍ବଦା ଆପଣଙ୍କର ମୁଁ ଶିଷ୍ୟ ହେଇକି ରହିବି?" ପ୍ରଭୁ ବିଷ୍ଣୁ ସେଠୁ ଟିକେ ହସି ଦେଇକି କହିଲେ, "ନାରଦ, ମୋତେ ପାଇବାକୁ ହେଲେ ତମକୁ ଆଉ କାହାକୁ ପ୍ରଥମେ ଗୁରୁ ବୋଲି ଭାବିବାକୁ ପଡ଼ିବ, ଗୁରୁ ବୋଲି ମାନିବାକୁ ପଡ଼ିବ।" ନାରଦ କହୁଛନ୍ତି, "ପ୍ରଭୁ, ମୁଁ ତ ଆପଣଙ୍କୁ ସବୁକିଛି ମାନି ନେଇଛି, ଆଉ ପୁଣି କାହାକୁ ଗୁରୁ ବୋଲି ମାନିନେବି?" ପ୍ରଭୁ କହୁଛନ୍ତି, "ନାରଦ, ତୁମେ କାଲି ସକାଳ ପ୍ରହରେ ଯାହାକୁ ତମେ ପ୍ରଥମେ ଦେଖିବ, ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ତାଙ୍କୁ ତମେ ତମର ଗୁରୁ ବୋଲି ମାନି ନେବ।" ନାରଦ ସେଠୁ ମନେ ମନେ ଚିନ୍ତା କରିକି ପୁଣି ଚାଲିଗଲେ। ସେଠୁ ସକାଳ ହେଲା। ନାରଦ ବି ସେଠୁ ସକାଳୁ ଉଠିଲା ପରେ ଜଣଙ୍କୁ ଦେଖିଲେ, ତାଙ୍କୁ ବି ଗୁରୁ ବୋଲି ମାନି ନେଲେ। ଗୁରୁ ବୋଲି ମାନି ନେଇ ସାରି ସବୁ କଥା କହିକିନା ପୁଣି ପ୍ରଭୁଙ୍କ ବିଷ୍ଣୁଙ୍କ ପାଖକୁ ଆସିଲେ। କହିଲେ, "ପ୍ରଭୁ, ଆପଣ ମୋତେ ଯାହା କହିଥିଲେ ମୁଁ ତାହା ସବୁ କରିଦେଇଛି। ମୁଁ ଗୁରୁ ବୋଲି ଜଣଙ୍କୁ ମାନି ନେଇଛି।" ପ୍ରଭୁ ବିଷ୍ଣୁ ତ ସବୁ କିଛି ସର୍ବକର୍ତ୍ତା ନା, ସବୁ କିଛି ଜାଣିଛନ୍ତି। ପ୍ରଭୁ ପଚାରୁଛନ୍ତି, "ନାରଦ, ତମେ ତ କହିଲନି ତମ ଗୁରୁ କେମିତିକା?" ହେଠୁ ନାରଦ କହୁଛନ୍ତି, "ପ୍ରଭୁ, ମୁଁ ଯାହାକୁ ଗୁରୁ ବୋଲି ଭାବିଛି ସିଏ ଜାତିରେ ମୋଚି।" ପ୍ରଭୁ କହିଲେ, "ହା ନାରଦ, ତମେ ଗୁରୁଙ୍କ ନିନ୍ଦା କରିଦେଲ। ତମେ ଗୁରୁ ବୋଲି ଭାବିଛ, ପୁଣି ଗୁରୁଙ୍କ ନିନ୍ଦା କରିଦେଉଛ।" ସେଠୁ ପ୍ରଭୁ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, "ତମେ ଗୁରୁ ନିନ୍ଦା କାହିଁକି କଲ, କୁହ ତ?" ପ୍ରଭୁ ବିଷ୍ଣୁ କହୁଛନ୍ତି, "ମୁଁ ନାରଦ ମୁନି, ତମେ ଗୁରୁଙ୍କ ନିନ୍ଦା କରିଦେଲ ଆଉ ତାହେଲେ ତମକୁ ଯମଲୋକ ଭୋଗିବାକୁ ପଡ଼ିବ।" ନାରଦ ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାଙ୍କ ଗୁରୁଙ୍କ ପାଖକୁ ପଳେଇଲେ। ତାଙ୍କ ପାଦ ତଳେ ପଡ଼ିକି ତାଙ୍କୁ ଭୁଲ ମାଗିକି କହିଲେ, "ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ ବୋଲି ମାନିଥିଲି, ମୁଁ କିନ୍ତୁ ଆପଣଙ୍କ ନିନ୍ଦା କରିଦେଲି, ମୋର ଭୁଲ ହେଇଯାଇଛି, ଆପଣ ମୋତେ ମୁକ୍ତି ଦିଅନ୍ତୁ।" ସେଠୁ ସେମାନେ କିଛି କଥା ହେଇସାରିଲା ପରେ ଆସିଲେ। ଆସିକିନା ପ୍ରଭୁଙ୍କୁ ପୁଣି ଦର୍ଶନ କରି କହିଲେ, "ପ୍ରଭୁ, ମୁଁ ମୋ ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିଦେଇଛି ଆଉ ମୋ ଗୁରୁ ବି ମୋତେ କ୍ଷମା କରିଦେଇଛନ୍ତି। ଆଉ ଆପଣ ପ୍ରଭୁ ଯେଉଁ କହୁଥିଲେ ଯମଲୋକ କେମିତିକା, ଟିକେ କହିଲେ?" ପ୍ରଭୁ ସେଠୁ ତାଙ୍କୁ ବିବେଚିତ କରୁଛନ୍ତି, ଯମର ଲୋକରେ ଏମିତି କଣ୍ଟା ଅଛି, ନିଆଁରେ ଚାଲିବାକୁ ହୁଏ, ନିଜର କର୍ମ ଅନୁସାରେ ଆପଣଙ୍କୁ ବହୁତ ପ୍ରକାର ଫଳ ମିଳିବ। ପ୍ରଭୁ ସବୁ କହିଲା ଭିତରେ ନାରଦ ମୁନି ତ ବହୁତ ଚାଲାକ। ସେ କହୁଛନ୍ତି, "ପ୍ରଭୁ, ଆପଣ ଟିକେ ମୁଁ ବୁଝିପାରୁନି, ଚିତ୍ର କରି ମୋତେ ଦର୍ଶେଇ ଦେଲେ।" ପ୍ରଭୁ ସେଠୁ ଚିତ୍ର କରିକି ଦର୍ଶେଇଲା ଭିତରେ ନାରଦ ମୁନି କ'ଣ କରୁଛନ୍ତି ନା ସେ ଚିତ୍ରରେ ଗଡ଼ି ଯାଉଛନ୍ତି। ସେଠୁ ଗଡ଼ି ସାରିକି କହୁଛନ୍ତି, "ପ୍ରଭୁ, ମୋର ଆପଣଙ୍କ ପାଖରେ ଯମଦଣ୍ଡ ସରିଗଲା। ମୁଁ ତ ଏଇଠି ଯମଦଣ୍ଡ କ'ଣ ଜାଣିଗଲି।" ଆଉ ପ୍ରଭୁ ସେଠୁ କହିଲେ, "ନାରଦ, ତମକୁ ଏ ବୁଦ୍ଧି କିଏ ଦେଲା?" ନାରଦ ସେଠୁ ହସି କରି କହୁଛନ୍ତି, "ପ୍ରଭୁ, ମୋ ଗୁରୁ ପରା ମୋତେ ଏ ବୁଦ୍ଧି ଦେଇଛନ୍ତି।" ପ୍ରଭୁ ବିଷ୍ଣୁ କହୁଛନ୍ତି, "ଦେଖିଲ ତ, ଗୁରୁ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, କିନ୍ତୁ ତୁମକୁ ଠିକ୍ ମାର୍ଗ ଦର୍ଶେଇଛନ୍ତି। ଗୁରୁ ସିନା ତୁମକୁ ପଥ ଦର୍ଶେଇଥାନ୍ତି, କିନ୍ତୁ ପଥରେ କେମିତି ଅତିକ୍ରମ କରିବାକୁ ପଡ଼ିବ, ସେଇଟା ତୁମେ ଧୀରେ ଧୀରେ ଜାଣିଯିବା ଆବଶ୍ୟକ। ଗୁରୁ ଖାଲି ଛୋଟିଆ ଛୋଟିଆ ଉଦାହରଣ ଦେଇକି ତୁମ ଜୀବନକୁ କେମିତି ସାର୍ଥକ ହେବ, ଉନ୍ନତ ହେବ, ତୁମେ କେମିତି ସୁନ୍ଦର ମାର୍ଗଦର୍ଶିକା ହେବ, ସେଥିପାଇଁ ସେ ସଦା ସର୍ବଦା ଚେଷ୍ଟା କରିଥାନ୍ତି। ତେଣୁ ଜୀବନରେ ଗୁରୁ ନିନ୍ଦା କେବେ କରିବେ ନାହିଁ।"